ବାତ୍ୟା ପବନ ପରେ ଏବେ ତାତି ମାଡ଼, ଅସହ୍ୟ ତାତିରେ ହନ୍ତସନ୍ତ ଉପକୂଳ ବାସିନ୍ଦା। ତା ସହିତ ପ୍ରବଳ ଗୁଳୁଗୁଳି, ଧନଜୀବନ ଅସ୍ତବ୍ୟସ୍ତ। ସ୍ୱାଭାବିକଠାରୁ ଢେର ଉପରେ ରହିଛି ପାରଦ। 40 ଡିଗ୍ରୀ ଉପରେ ଅଧିକାଂଶ ସହରର ତାପମାତ୍ରା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ। ଖରା ସାଙ୍ଗକୁ ଝାଞ୍ଜି ମାଡ଼, ତେଣୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଲୋକେ। ମଧ୍ୟାହ୍ନରେ ସବୁ ଗହଳି ରହୁଥିବା ପରିବା ବଜାର ଖାଁ ଖାଁ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଦୋକାନ ବଜାର ପ୍ରାୟତଃ ବନ୍ଦ ରହୁଛି। ଖରାରୁ ତ୍ରାହି ପାଇବାକୁ ଲୋକେ ଘରେ ଏବଂ ଛାଇରେ ଆଶ୍ରୟ ନେଉଛନ୍ତି। ଜରୁରୀ କାମ ନିମନ୍ତେ ବାହାରକୁ ବାହାରୁଥିବା ଅଧିକାଂଶ ଲୋକେ ମୁଣ୍ଡରେ ଗାମୁଛା, ହାତରେ ଛତା, ପାଣି ବୋତଲ ଧରିଥିବା ଦେଖିବାକୁ ମିଳୁଛି। ଏବେ ଦେଖିବା ପରବର୍ତ୍ତୀ ଖବର। ମହିଳାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ବଲାଙ୍ଗୀର ରେଳ ଡାକ୍ତରଖାନା ନିକଟରୁ ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କର ପରିଚୟ ମିଳିପାରିନାହିଁ। ମହିଳାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରବାବୁ, ପାରିପାର୍ଶ୍ୱିକ ସ୍ଥିତିରୁ କିଛି କ'ଣ ପୋଲିସ କହୁଛି? ଯାହା ଆଜି ସକାଳୁ ଆମେ ଦେଖୁଛୁ ଚିତ୍ର, ଯେ ଗୋଟିଏ ଗଛରେ ସେ ଓହଳିଥିବାର ଚିତ୍ର ଦିଶୁଛି। କିନ୍ତୁ ଯଦି କହିବେ ସେ ପାଖର ଇଏରେ ଆଉ କିଛି ମହିଳାଙ୍କ ଲୁଗା ପାଖ ଗଛରେ ଥିଲା, ଏବଂ ସେ ଗଛରୁ ବୋଧହୁଏ ଯାହା ଜଣାପଡ଼ୁଛି ଅବସ୍ଥା, ଯେ ପ୍ରଥମେ ଯୋଉମାନେ ଯୋଉ ଆସିଥିଲେ ମହିଳାଙ୍କ ସହିତ ଯୋଉ ସାଥୀ ଆସିଥିଲେ, ପ୍ରଥମେ ସେଥିରେ ଓହଳିବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଡାଳଟି ଛିଣ୍ଡି ଯିବା ଯୋଗୁଁ ଦ୍ୱିତୀୟ ଥର ପାଇଁ ଅନ୍ୟ ଜାଗାରେ ତାକୁ ଓହଳା ଯାଇଛି। ତେଣୁ ଏଥିରୁ ଗୋଟେ କଥା ଜଣାପଡୁଛି ବା ସନ୍ଦେହ କରାଯାଉଛି, ଯେ ହତ୍ୟା ଅନ୍ୟ ଜାଗାରେ କରାଯାଇଛି ଏବଂ ଏକ ଏକ ଆତ୍ମହତ୍ୟାର ରୂପ ଦେବା ପାଇଁ ଗୋଟେ ଗଛରେ ଓହଳି ଦିଆଯାଇଛି। ଆମେ ଯାହା ଖବର ନେଉଥିଲୁ, ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମାଜିଷ୍ଟ୍ରେଟଙ୍କୁ ରିକ୍ୱିଜିସନ କରାଯାଇଛି। ମାଜିଷ୍ଟ୍ରେଟ ଆସିଲେ ହିଁ ତାଙ୍କୁ ତଳକୁ ଅଣାଯିବ ଏବଂ ତାଙ୍କର ପରିଚୟ ଖୋଜାଯିବ। କାଳେ କିଛି ଭୋଟର ଆଇଡି କିମ୍ବା ମୋବାଇଲ କିମ୍ବା ଆଉ କିଛି ଥାଇପାରେ ଯେଉଁଥିରୁ ତାଙ୍କର ପରିଚୟ ମିଳିବ, ଏବଂ ପରିଚୟ ମିଳିଲା ପରେ ଏସବୁ ଜିନିଷ ଉପରୁ ପର୍ଦ୍ଦା ହଟିବ। ଦେହକୁ କୋଉ ଜାଗାରେ ଦେଖାଗଲା ଏବଂ ପ୍ରଥମେ କିଏ ଦେଖି ପୋଲିସକୁ ଖବର ଦେଲା? ଦେଖନ୍ତୁ, ଏଇଟା ଯେହେତୁ ବଲାଙ୍ଗୀର ରେଲୱେ ଷ୍ଟେସନ ରେଳ ଡାକ୍ତରଖାନା ଯୋଉ ଅଛି ତା ପାଖବର୍ତ୍ତୀ ଗୋଟେ ନିକାଞ୍ଚନ ଜାଗା ବୋଲି କହିବା, ଯୋଉଠି ଲୋକମାନଙ୍କର ଯିବା ଆସିବା ଟିକେ କମ ରହେ। ତଥାପି ଯେହେତୁ ରେଲୱେ କଲୋନିଟି ଅଛି, ସେଇ ରାସ୍ତା ଦେଇ ଲୋକ ସକାଳ ହେଲା ପରେ ଗଲେ ଏବଂ ଦେଖାଗଲା ଯେ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳୁଛି। ପରେ ପରେ ସମସ୍ତେ ଜଣେ ଆଉ ଜଣଙ୍କୁ ଖବର ଦେଲେ ଏବଂ ଜିଆରପି ପୋଲିସ ଖବର ପାଇଥିଲା। ଖବର ପାଇବା ପରେ ଜିଆରପି ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେହେତୁ ଏହା ଏକ ସନ୍ଦେହଜନକ ଘଟଣା ଜଣାପଡୁଛି, ଯେହେତୁ ଅପରିଚିତ ମୃତଦେହ, ତେଣୁ ମାଜିଷ୍ଟ୍ରେଟ ଆସିବା ଦରକାର। ମାଜିଷ୍ଟ୍ରେଟ ଆସିବା ପରେ ହିଁ ଅନ୍ୟ ସବୁ ଘଟଣା ଉପରୁ ପର୍ଦ୍ଦା ହଟିବ। ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲା ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ। ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଜଣା ମୃତଦେହ ମହିଳାଙ୍କର ଠାବ କରାଯାଇଛି। ବଲାଙ୍ଗୀର ରେଳ ଡାକ୍ତରଖାନା ନିକଟରୁ ତାଙ୍କର ମୃତଦେହ ମିଳିଥିବା ସୂଚନା ମିଳୁଛି। ତେବେ ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି।